ମାମୁନୁ କ'ଣ କରୁଛୁ ତୁ ଏଠି? ହଁ, ଘରେ ଏତେ ଯାକ ଜାଗା ଅଛି, ଘରେ ଜାଗା ମିଳିଲାନି, ଏଇଠି ବାଲକୋନିରେ ଆସି ଖେଳ ହଉଛି। ହଁ, କ'ଣ ଦେଖୁଛୁ ଏଠି? ଗଛ ଦେଖୁଛୁ? ଗଛ କ୍ଲାସଟା ଅଛି, ସେପଟକୁ ଯାଇପାରିବୁନୁ, ପଡ଼ିଯିବୁ ଲୋ ଧନ। ମୁଁ ଧନ ପଡ଼ିଗଲୁ ନା? ହଁ, ଠିଆ ହେଇ ପଡୁଛି ଏବେଠୁ। ହଁ, ଓ ଧୀରେ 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 ମାଡ଼ ହେଇଯିବ। ଓଲ ଶୁଣ କ'ଣ ହଉଛି ତୋର? ଖାଲି ମସ୍ତି କରୁଛି। ମାଡ଼ ହବ। ଦେଖେ ଦେଖେ। ହୁଁ ହୁଁ